ନମସ୍କାର, ରୋଜିର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ଚିକେନ୍ ରେସିପି, ଯାହାର ନାଁ ହେଉଛି କଦଳୀ ପତ୍ର ଚିକେନ୍। ଆଉ ଏହାର ଟେଷ୍ଟ ଆଉ ଫ୍ଲେଭର ସମ୍ପୂର୍ଣ୍ଣ ଅଲଗା ଅନ୍ୟ ଚିକେନ୍ ରେସିପିଠୁ। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଥାଏ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଜାଗାରେ 250 ଗ୍ରାମ ଚିକେନ୍, ଏମିତି ଛୋଟ ଛୋଟ ପିସ୍ରେ କଟା ହେଇଥିବା ଚିକେନ୍କୁ ନେଇଛି, ଯାହାକୁ ମୁଁ ପ୍ରଥମେ ଧୋଇ ନେଇଛି। ସେଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା। 3 ଚାମଚ ଫ୍ରେଶ୍ ଦହି ନେଇଛି ମୁଁ, ଏବେ ସେଇ ଦହିକୁ ଦେଇଦେବା। ସେଥିରେ ଏବେ ଆମେ 3ଟି କଞ୍ଚା ଲଙ୍କା ପକାଇବା, ଯେଉଁଟାକି ମୁଁ 2 ଖଣ୍ଡ କରିଦେଇଛି। ସେଇଥିରେ କିଛି ଧନିଆ ପତ୍ର କଟା ଦେବା। କିଛି ଭୃସଙ୍ଗ ପତ୍ର ମଧ୍ୟ ଦେବା। ଏସବୁକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏମିତି କିଛି ସମୟ ଗୋଳେଇଲା ପରେ ଦହିଟି ଟିକେ ଭଲ ଭାବରେ ମିଶିଯିବ। ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଢାଙ୍କୁଣୀ ଦେଇକି ରଖିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବ। ଏଠି ମୁଁ 6 ଖଣ୍ଡ ପତ୍ର ନେଇଛି, ଯେଉଁଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏମିତି ମିଡ଼ିୟମ୍ ସାଇଜ୍ର ପତ୍ରକୁ ମୁଁ ଚିରି ନେଇଛି। ଏବେ ଗ୍ୟାସ୍ରେ ପତ୍ରକୁ ଅଳ୍ପ ସମୟ ପାଇଁ ସେକିଦେବା। ସେକିଲେ ସେ ପତ୍ରଟି ନରମ ହେଇଯାଏ। ଦେଖନ୍ତୁ, ଏମିତି ଦୁଇ ପଟରେ ସେକିଦେବା। ନରମ ହେଇଗଲେ ଆଉ ସେ ଫାଟିବନି। ଏମିତି ସବୁ ପତ୍ରକୁ ଆମେ ସେକି ନେବା। ମୁଁ ଏମିତି ସବୁ ପତ୍ରକୁ ସେକି ଦେଇଛି। ଏବେ ଅଧଘଣ୍ଟେ ହେଇସାରିଛି। ଆମେ ଏମିତି ଗୋଟେ ପତ୍ରକୁ ନେବା, ଗୋଟେ ଜାଗାରେ ଥୋଇକି ତା ଉପରେ ଚିକେନ୍ ରଖିବା। ମୁଁ ଗୋଟେ ଥରରେ 3ଟି ପିସ୍ ନେଇଛି। ଚିକେନ୍ ସାଇଜ୍ ହିସାବରେ, ଯେମିତି ଯଦି ଛୋଟ ସାଇଜ୍ କରିଥିବେ ତାହେଲେ ଆଉ ଅଧିକ ନେଇପାରିବେ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ଅଛି। ଏମିତି ଦୁଇ ପଟରୁ ଭଲ ଭାବରେ ଫୋଲ୍ଡ କରିଦେବେ। ତାପରେ ଏମିତି ଦୁଇ ମୁଣ୍ଡକୁ ଯୋଡ଼ିକି ଆମେ ନର୍ମାଲ୍ ଯେଉଁ ସୂତାରେ ସିଲେଇ କରୁଛେ, ସେଇ ସୂତାକୁ ନେଇକି ଦୁଇ ପଟରୁ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ଏ ଯେମିତି ବନ୍ଧା ହେଉଛି ସେମିତି ପ୍ରଥମେ ଏମିତି ବାନ୍ଧିବା, ତାପରେ ପୁଣି ଦୁଇ କଡ଼କୁ ନେଇକି ବାନ୍ଧିଦେବା। ଦେଖନ୍ତୁ, ବାନ୍ଧିଲା ପରେ ଏମିତି ଦୁଇ ପଟରୁ ପୁରା କଭର୍ ହେଇଯାଇଛି। ଏବେ ସମସ୍ତ ଚିକେନ୍କୁ ମୁଁ ବାନ୍ଧି ଦେଇଛି। ଟୋଟାଲ୍ 5ଟି ପତ୍ରରେ ମୁଁ ବାନ୍ଧିଛି। ଏବେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଦେବା, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି। ସେଇଥିରେ ଏବେ ସବୁ କଦଳୀ ପତ୍ର ଦେଇଦେବା, ଯେଉଁଥିରେ ଚିକେନ୍ ଅଛି। ଚିକେନ୍ କଦଳୀ ପତ୍ରକୁ ଦେଇକି ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି 5-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଲୋରେ ରଖିବା। 7 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଓଲଟେଇକି ପୁଣି ଥରେ ଘୋଡ଼େଇ ଦେବା, ପୁଣି 7 ମିନିଟ୍ ପାଇଁ। ଏବେ 7 ମିନିଟ୍ ପରେ ମୁଁ ପୁଣି ଚେକ୍ କରୁଛି। ଦେଖନ୍ତୁ, ଚିକେନ୍ ଫ୍ରାଏ ହେଇସାରିଲାଣି। ତ ଆଉ ଥରେ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। 4 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ କଦଳୀ ପତ୍ର ଚିକେନ୍ ପ୍ରିପେୟାର ହେଇସାରିଛି। ଦୁଇ ପଟୁ ଭଲ ଭାବରେ ସେକି ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆମର କଦଳୀ ପତ୍ର ଚିକେନ୍। ମୁଁ ଆପଣଙ୍କୁ ଏକୁ ଖୋଲିକି ଦେଖାଉଛି କେମିତି ହେଇଛି। ଟିକିଏ ଥଣ୍ଡା ହେଲା ପରେ ଏକୁ ଆମେ ଖୋଲିବା। ଏମିତି ସୂତା କାଟିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି ଚିକେନଟି। ନା ଇଏ ଷ୍ଟିମ୍ ହେଇଛି, ନା ଅଧିକ ପୋଡ଼ିଛି। ବହୁତ ସୁନ୍ଦର ସିଝି ଯାଇଛି ମଧ୍ୟ। ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ବହୁତ ସୁନ୍ଦର ସିଝିଛି। ଗରମ ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚିତ ଥରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।